CBSE ରେଜଲ୍ଟ ବାହାରି ସାରିଛି, ଆଉ ଆମର ଯେଉଁ BSE ଓଡ଼ିଶାର ରେଜଲ୍ଟ ପ୍ରାୟତଃ ଏଇ ସପ୍ତାହରେ ବାହାରିଯିବ, ଆଜି ଡିକ୍ଲାର କରାଯିବ। ଆଜି ଡିକ୍ଲାର କରିବେ ଶ୍ରୀମତୀ ସୁମିତା ସରକାର, ଯେଉଁ ଆମର BSE ଓଡ଼ିଶାର ଯେଉଁ ସେକ୍ରେଟେରୀ ଅଛନ୍ତି, ସେ ଆଜି ହିଁ ଡିକ୍ଲାର କରିଦେବେ କେବେ ବାହାରିବ। ତ ହାର୍ଲି ଏଇ ସପ୍ତାହ ଭିତରେ ବାହାରିଯିବ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସମସ୍ତ ମେଟ୍ରିକ ପିଲାଙ୍କୁ ଆଉ କେବେ ରେଜଲ୍ଟ ବାହାରିବ, ମୁଁ ଲିଙ୍କ୍ ତ ଦେଇଦେବି, ସମସ୍ତଙ୍କୁ ଜାଣିନେବେ। ବାକି ରେଜଲ୍ଟ ବାହାରିବା ପୂର୍ବରୁ କିମ୍ବା ରେଜଲ୍ଟ ବାହାରିବା ଜଷ୍ଟ ପରେ, କିଛି ଅଚାନକ ସେ ତୁମ ଘରକୁ ଦୂର ସମ୍ପର୍କୀୟ କେଉଁ ଟିଚର୍, କେଉଁ ସାର୍, କେଉଁ କଲେଜର ସାର୍ ଆସିକି ଘରେ ପହଞ୍ଚିଯିବେ, ହାଜିରି ହୋଇଯିବେ, ଆଉ ବହୁତ ସାରା ପ୍ରଶଂସା କରିବେ କଲେଜ ନାଁରେ, ଏଇଟା ଆମ କଲେଜ, ଏଠି ଏହା କରିବ, ଏହା କରିବ। ତ ବିଲକୁଲ ବି କାହାରି ପ୍ରେରଣାରେ ଆସିକି କେଉଁଠିକି ଯିବନି, ନିଜେ ଡିସାଇଡ଼ କରିବ, ନିଜ କ୍ୟାରିୟର ନିଜ ବାପା ମାଆଙ୍କ ସହିତ, ନିଜ ବଡ଼ ଭାଇଙ୍କ ସହିତ, ନିଜ ଲୋକଙ୍କ ସହିତ। କାରଣ ଯଦି ଦେଖିବ କେଉଁ ଦୂର ସମ୍ପର୍କୀୟ ଭାଇ ଆସିକି କହୁଛି କି ଆମ ଏଇ କଲେଜରେ ପଢ଼, ତ ସେଥିରେ ତା'ର ସିଓରଲି ଫାଇଦା ଥିବ, ସେ ପିଲା ଦେଇକି ପଇସା ନେଉଥିବ କନଭେନସନ୍ରେ। କନଭେନସନ୍ ଫିସ୍ ନିଅନ୍ତି କେମିତି, ପ୍ରତ୍ୟେକ କଲେଜ ଅଫର୍ କରେ ସମସ୍ତଙ୍କୁ ପିଲା ଆଣିବ, ବଦଳରେ ପ୍ରତ୍ୟେକ ପିଲା ପିଛା ପଇସା ଦିଆଯାଏ ସେମାନଙ୍କୁ 5,000-10,000 ଏମିତି। ତ ସେମାନେ କ'ଣ ଦେଖନ୍ତି, କିଛି ବୁଝନ୍ତିନି କଲେଜରେ କ'ଣ ପଢ଼ା ହେଉଛି, କ'ଣ ପ୍ଲେସମେଣ୍ଟ ଅଛି, କିଛି ବି ବୁଝିବେନି। ସେମାନେ ବାସ୍ ଆପଣଙ୍କୁ ନେଇକି ସେଠି ଧରେଇଦେବେ ଆଉ ବହୁତ ମିଠା ମିଠା କଥା କହିକି ନେଇକି ରଖିଦେବେ, ଯେମିତି ଗୋଟେ ପଇସା ଖର୍ଚ୍ଚ ହେବନି। ବଟ୍ ଇଞ୍ଜିନିୟରିଂ ଲେବୁଲ୍ରେ ସବୁଠୁ ବଡ଼ ସ୍କାମ୍ ଏଇଟା, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଥିଲି, ଆ ପରେ ଯେଉଁମାନେ ଦେଖିନଥିବ ଦେଖିନି ଆଉ ଥରେ ଯାଇକି। ତ ଏଇ ସିଷ୍ଟମ୍ର ବଞ୍ଚିବାର କେମିତି ଅଛି, ଏହାର ସଲ୍ୟୁସନ୍ କ'ଣ ଅଛି, ତା ବିଷୟରେ ବି ଡିସ୍କସନ୍ କରିଦେବା। କାରଣ ପ୍ରୋବ୍ଲେମ୍ କେବଳ ପ୍ରୋବ୍ଲେମ୍ ଉପରେ କଥା ହେଲେ କିଛି ଲାଭ ନାହିଁ, ସଲ୍ୟୁସନ୍ ବି ନିହାତି ଜାଣିବା ଦରକାର। ସଲ୍ୟୁସନ୍ ପୂର୍ବରୁ ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍, କେଉଁ ସାଙ୍ଗ ଆସୁଛି, କେଉଁ ଭାଇ ଆସୁଛି କି କେଉଁ ଦୂର ସମ୍ପର୍କୀୟ ଆସୁଛି, ତା'ଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଗୋଟେ କଲ୍ ଆସିଯିବ ଆପଣଙ୍କୁ, ନିହାତି ନା ନିହାତି ସବୁ ପିଲାଙ୍କୁ କଲ୍ ଆସୁଥିବ। ତ ନମ୍ବର କେଉଁଠୁ ପାଆନ୍ତି, ଆମେ ସରପ୍ରାଇଜ୍ ହେଇଯାଉ, ୟାର ଆମକୁ କଲ୍ ଆସିଛି କଲେଜରୁ, ଖୁସି ହେଇଯାଉ, ଆମକୁ ଏଇ କଲେଜରୁ କଲ୍ ଆସିଛି ମାନେ ସେଇଟା ବହୁତ ବଡ଼ କଲେଜ ହେଇଥିବ, ଆମ ଛୁଆ ବହୁତ ଭଲ ପାଠ ପଢ଼ିଛି ସେଥିପାଇଁ କଲ୍ ଆସିଛି ଭାବୁଥିବ। ଆକ୍ଚୁଆଲି ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ରୁହେନି, ସେଇଟା ସମସ୍ତଙ୍କୁ ସେମାନେ କଲ୍ କରନ୍ତି, ତାଙ୍କର ବିଜନେସ୍ ସେଇଟା, ସେମାନେ ମାର୍କେଟିଂ ସେମିତି କରନ୍ତି, ସବୁ ପିଲାଙ୍କୁ କଲ୍ କରିକି କୁହନ୍ତି ଆମ କଲେଜରେ ଆଡ଼ମିସନ୍ ହେଇଯାଉ, ଏହା ଅଛି, ଅମକାନ ଢମକାନ ସମକାନ ଅଛି, ବଟ୍ କିଛି ବି ନଥାଏ। ତ ଆପଣଙ୍କୁ ସେଇଠି ରେସ୍ପନ୍ସିବିଲିଟି ରହୁଛି ଏଜ୍ ଏ ଗାର୍ଡିଆନ୍, ଆପଣଙ୍କୁ କଲେଜ ବିଷୟରେ ଜାଣିବାର ଅଛି। ପ୍ରାୟତଃ ସାଇନ୍ସ ଷ୍ଟୁଡେଣ୍ଟ ଆଉ ଇଞ୍ଜିନିୟରିଂ ଡିପ୍ଲୋମା ଲାଇନ୍ରେ ଏଇ ସବୁ ସ୍କାମ୍ ହୁଏ, ଆର୍ଟ୍ସ କଲେଜ ତ ଏମାନେ ତ ଗଭର୍ଣ୍ଣମେଣ୍ଟରେ ହିଁ କରନ୍ତି। ବାକି ତ ଆପଣ କ'ଣ କରିବାର ଅଛି, କଲେଜକୁ ଯାଆନ୍ତୁ ଗୋଟେ ଦୁଇ ଦିନ ବୁଲିକି, ସେଇଠି କଲେଜ ପାଖରେ ଯେଉଁ ସିନିୟର ପିଲାମାନେ ଥିବେ କିମ୍ବା ତାଙ୍କ କଣ୍ଟାକ୍ଟ ନମ୍ବର କେହି ଯଦି ଅଛନ୍ତି ପଢ଼ୁଛନ୍ତି, ଟ୍ରୁଲି ଅନେଷ୍ଟ ଯେଉଁମାନେ ଅନେଷ୍ଟ ପର୍ସନ୍, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, କଲେଜର ପ୍ଲେସମେଣ୍ଟ କେମିତି ହେଉଛି, କଲେଜର ପାଠପଢ଼ା କେମିତି ହେଉଛି, ପ୍ରାକ୍ଟିକାଲ କେମିତି ହେଉଛି, ସେସବୁ ବିଷୟରେ ଜାଣିବା ନିହାତି ଦରକାର। ବାକି ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବି, କପି ଚକରରେ କେଉଁ କଲେଜ ଯଦି ଆପଣଙ୍କୁ ଡାକୁଛି କି ପୁରା କପି ଦେଉଛି, ପାସ୍ କରିଦେବ, ବହୁତ ଭଲ ରେଜଲ୍ଟରେ ସାର୍ଟିଫିକେଟ୍ ଧରିଦେବ, ତ ବିଲକୁଲ ବି ଜାଣନ୍ତୁନି ଭାଇ, ଆଜିକା ଡେଟ୍ର ସାର୍ଟିଫିକେଟ୍ କିଛି ଭ୍ୟାଲୁ ନାହିଁ। ଜାଣନ୍ତୁ ପିଲାର ଯଦି ସ୍କିଲ୍ ଅଛି, ସେ ବହୁତ ଭଲ ଚାକିରି କରିବ, ବହୁତ ଆଗକୁ ଯିବ, ଆଉ ଯଦି ସ୍କିଲ୍ ନାହିଁ, ଖାଲି ସାର୍ଟିଫିକେଟ୍ ଧରିକି ବୁଲୁଥିବ ବେକାର ହେଇକି। ତ ଏଇଟା ରିଆଲିଟି, ତୁମେ ଟିକେ ଆଖି ଖୋଲିକି ଦେଖିଦିଅ, ସାଙ୍ଗସାଥି ଯାହା ବି ଆଖପାଖରେ ଯିଏ ବି ଅଛି ଦେଖିଦିଅ, ଏଇଟା ସତ ଭାଇ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ସେୟାର କର, କାହାକୁ ନା କାହାକୁ ହେଲ୍ପ ହେଇଯିବ, ଆଉ ଆଜି ଆପଣ ହେଲ୍ପ କଲେ ଆପଣଙ୍କୁ ହେଲ୍ପ ମିଳିଯିବ, ଏଇଟା ମନେ ରଖିବେ। ଚାଲିଛି।